ଦେଖନ୍ତୁ ବିଜୁଳି କାଟରେ ଯେଉଁ ରେଟ୍ରେ ଖରାରେ ଆପଣ ଦେଖୁଥିବେ ଲୋକ ସରକାର ଏପଟେ ମନା କରୁଛି ଲୋକଙ୍କୁ ଯେ ଆପଣ ଘରୁ ବାହାରନ୍ତୁନି। ଯେତେ ପ୍ରକାର ବାହାଘର କାମ ନିମନ୍ତେ ଆପଣ ପ୍ରୋଟେଷ୍ଟ ହେଉଛି ସରକାରଙ୍କ ବିରୁଦ୍ଧରେ ସବୁ କାର୍ଯ୍ୟକ୍ରମକୁ ସରକାର ପୁଲିସ ମାଧ୍ୟମରେ ମନା କରୁଛି। ଏବେ ନିବୃତ୍ତ ରୁହନ୍ତୁ, ବନ୍ଦ କରନ୍ତୁ। ଅପରପକ୍ଷେ ଯଦି ଆପଣ ଦେଖିବେ ବିଜୁଳି କାଟ ରାତିରେ ବି ହେଉଛି, ଦିନରେ ବି ହେଉଛି, ଅହେତୁକ ବିଜୁଳି କାଟ ହେଉଛି। ଏଥିରେ ଲୋକ ବହୁତ ପ୍ରତିକ୍ରିୟା ପ୍ରକାଶ କଲେଣି। ଗାଁରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସବୁଆଡ଼େ ଓଡ଼ିଶା ସାରା ପ୍ରତ୍ୟେକ ଦିନ ବିଜୁଳି କାଟ ହେଉଛି। ଏପଟେ ମନ୍ତ୍ରୀ କହୁଛନ୍ତି ଆପଣ ଇଲେକ୍ଟ୍ରିକୁ କମ୍ ବ୍ୟବହାର କରନ୍ତୁ, ଏସି ଚଲାନ୍ତୁ ନାହିଁ ଘରେ। ମନ୍ତ୍ରୀ ନିଜେ ଏକଥା କହୁଛନ୍ତି। ଏଇ ଯେଉଁ ଗରମରେ ମନ୍ତ୍ରୀ ବିନା ଏସିରେ ରହୁଛନ୍ତି କି? ତାଙ୍କ ଘରକୁ ଯାଇକି ଇଲେକ୍ଟ୍ରିକ୍ ବାଲା ପରୀକ୍ଷା କରନ୍ତୁ ଯେ ସିଏ ବିନା ଏସିରେ ରହୁଛନ୍ତି କି କେଉଁଥିରେ ରହୁଛନ୍ତି, ନା କୁଲର ଚଲାଉଛନ୍ତି, ନା କେଉଁଥିରେ ରହୁଛନ୍ତି। ୱିଦାଉଟ୍ ଏସିରେ ମନ୍ତ୍ରୀ ରହୁଥିବେ କେବେ? ଆପଣ କେବେ ବିଶ୍ୱାସ କରୁଛନ୍ତି? କେବେ ରହୁନଥିବେ। ତେଣୁ କଥା ହେଉଛି କହିବା କରିବା ଭିତରେ ଫରକ। ଆଉ ଟାଟା ଯେଉଁ ଭଳିଆ ଟାଇପ୍ର ଜୁଲମ କରିକି ପ୍ରତ୍ୟେକ ଦିନ ଯେବେଠୁ ଟାଟା ଇଲେକ୍ଟ୍ରିସିଟିକୁ ହାତକୁ ନେଲାଣି ସେବେଠୁ ଆପଣ ଅନୁମାନ କରୁଥିବେ ପ୍ରତ୍ୟେକ ମାସରେ ଗୋଟେ ଦିନ ଯଦି ଆପଣଙ୍କର ଏପଟ ସେପଟ ହେଲା ବିଲ୍ ଦେବାରେ, ପଇଠ କରିବାରେ, ଡିପୋଜିଟ୍ରେ, ତାହେଲେ କ'ଣ କରୁଛି ଆପଣଙ୍କୁ ଲାଇନ୍କୁ ଗାଁରେ ଆସି କାଟି ଦେଉଛନ୍ତି। ସହରରେ ବି ସେୟା କରୁଛନ୍ତି। ତେଣୁ ଲୋକ ଇଲେକ୍ଟ୍ରି ଦେବେ, ଉଚିତ ସମୟରେ ପେମେଣ୍ଟ କରିବେ, କିନ୍ତୁ ଇଲେକ୍ଟ୍ରିରୁ ବଞ୍ଚିତ ହେବେ, ଫ୍ୟାନ୍ରୁ ବଞ୍ଚିତ ହେବେ। ଆପଣ ରାତିରେ ଯେଉଁ ଗରମରେ ବି ସେଥିରେ ସଢ଼ୁଛନ୍ତି। ତେଣୁ ମୋ କହିବାର ମତ ଏଥିରେ ଗୋଟେ ମାନେ ଅକର୍ମା ପାୱାର ମିନିଷ୍ଟର ଯିଏ ଉପମୁଖ୍ୟମନ୍ତ୍ରୀ ବିଭାଗରେ ଦାୟିତ୍ୱ ନେଇଛନ୍ତି, ମୁଁ ଭାବୁଛି କେଉଁଠି ନା କେଉଁଠି ସରକାରକୁ ମନ୍ତ୍ରଣାଳୟ ଚଳାଇବାରେ ମନ୍ତ୍ରୀଙ୍କର ଅଭିଜ୍ଞତା ବହୁତ କମ୍ ଅଛି। ନହେଲେ ଏଭଳିଆ ଲୁଜ୍ ଷ୍ଟେଟମେଣ୍ଟ ଦିଅନ୍ତେନି। ଏଭଳିଆ ଲୁଜ୍ ଷ୍ଟେଟମେଣ୍ଟ ଦେଇକି ହାସ୍ୟାସ୍ପଦ ଲୋକଙ୍କ ପାଖରେ ହେଉଛନ୍ତି। ତେଣୁ ମୋ କହିବା କଥା ମନ୍ତ୍ରୀକି ମୋର ଆପଣ ମାଧ୍ୟମରେ ଅପିଲ୍ ରହିବ ଯେ ମନ୍ତ୍ରୀ ଏଭଳିଆ ଲୁଜ୍ ଷ୍ଟକ୍ ନ ଦେଇକି ଆଗାମୀ ଦିନରେ ଇଲେକ୍ଟ୍ରିସିଟି ଲୋକଙ୍କ ପାଖରେ କେମିତି 24/7 ରହିବ। ଲୋକଙ୍କର ବ୍ୟବହାର ଅନୁସାରେ ସେମାନେ ପଇସା ପଇଠ କରୁଛନ୍ତି। ଏସି ଜାଳିଲେ ବି ସେମାନେ ପଇସା ଦେଉଛନ୍ତି। ଆପଣ ପଇସା ଗୋଟେ ଉପଭୋକ୍ତାର ପେମେଣ୍ଟଟାକୁ ଆପଣ ଦେଉନାହାନ୍ତି, ସେ ଲୋକ ବ୍ୟକ୍ତି ଦେଉଛି। ତେଣୁ ଆପଣ କାହିଁକି କୁଣ୍ଡେ ହେଉଛି ଆପଣ ଏ କଥା କହୁଛନ୍ତି? ଆପଣଙ୍କର କ'ଣ ପାଇଁ କୁଣ୍ଡେ ହେଉଛି? ଆପଣ ଏଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି ପବ୍ଲିକଙ୍କ କଥାକୁ ନେଇକି। ଆପଣ ଏସି ବନ୍ଦ କରିଦିଅନ୍ତୁ। ଭାଇ ଏସି ଯାହାର ସକ୍ଷମ ଅଛି ସେ ଜାଳୁଛି, ଯାହାର ଫ୍ୟାନ୍ ସକ୍ଷମ ଅଛି ସେ ଜାଳୁଛି, କାହାର କୁଲର ଅଛି, କାହାର ଯେଉଁ ପ୍ରକାର ଯାହା ବ୍ୟବସ୍ଥା ଅଛି ସେ କରୁଛନ୍ତି। ତୁମର କ'ଣ ହେଇଯାଉଛି? ତୁମେ କାହିଁ ସେଥିରେ ବଥା ହେଉଛି, ମୁଣ୍ଡ ବଥା ହେଇଯାଉଛି? ତୁମେ ଆଜି ପାଗଳା ଭଳିଆ ଷ୍ଟେଟମେଣ୍ଟ ଦେଉଛ। ତେଣୁ ମୁଁ ଭାବୁଛି କେଉଁଠି ନା କେଉଁଠି ମନ୍ତ୍ରୀଙ୍କର ପାୱାର ମିନିଷ୍ଟ୍ରି ଚଲାଇବା ପାଇଁ କାପାବିଲିଟି ନାହିଁ, ଅଭିଜ୍ଞତା ଜିରୋ। କାରଣ ମୁଁ ଯାହା ଦେଖୁଛି ସେମାନେ ତାଙ୍କ ପାଖରେ କୌଣସି ଡାଟା ବି ନାହିଁ ସେ ଡିପାର୍ଟମେଣ୍ଟର। କାରଣ ଜଣେ କାଲି କିଏ କହୁଥିଲେ ସେ କଥା, ତାଙ୍କ ପାଖକୁ ଭେଟିବା ପାଇଁ ଯାଇଥିଲେ, ତାଙ୍କ ପାଖରୁ ଗୋଟେ ମନ୍ତ୍ରୀର ହିସାବରେ ସେମାନେ ଭେଟିଲେ, ମେମୋରାଣ୍ଡମ୍ ଦେଲେ, ତାଙ୍କ ସାଙ୍ଗେ ଯେଉଁ ଭଳିଆ ଟାଇପ୍ର କଥା ହେଲେ ସେ ଗୋଟେ ମନ୍ତ୍ରୀ ଭଳିଆ ଲାଗିଲେ ନାହିଁ, ସେ ଯାହା ଖାଲି କହୁଥିଲେ। ତେଣୁ ମୁଁ ବି ଅନୁମାନ କରୁଛି ତାଙ୍କ ଷ୍ଟେଟମେଣ୍ଟରୁ ସେ ସେଇଆ। ତେଣୁ ଏଥିରେ ଆଗାମୀ ଦିନରେ ଯଦି ଇଲେକ୍ଟ୍ରିର ସମାଧାନ ନ କରାଯାଏ, ଏ ଖରା ଯେତେ ଦିନ ପର୍ଯ୍ୟନ୍ତ ଅଛି, ନିଶ୍ଚିତ ରୂପେ କେଉଁଠି ନା କେଉଁଠି ବହୁତ ବଡ଼ ପ୍ରୋବ୍ଲେମର ଶିକାର ହେବେ। ଲୋକମାନେ ମଧ୍ୟ ବହୁ ରିଆକ୍ସନ୍ ପ୍ରକାଶ କଲେଣି। ମନ୍ତ୍ରୀଙ୍କ ଘର ବି ଘେରାଉ କରିବେ। ଛୋଟ ଛୋଟ ପାର୍ଟି, ଛୋଟ ଛୋଟ ସଂଗଠନ ଆସିକି ତାଙ୍କ ଘର ଘେରାଉ କରିବେ। ଏଥିରେ ଆପଣଙ୍କର ଦଳ ଓଡ଼ିଶା ଜନତା କଂଗ୍ରେସ କ'ଣ କିଛି ପଦକ୍ଷେପ ନେବ କି? ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ସେଭଳିଆ କଥା ଆସିବ ଆମେ ମଧ୍ୟ ଛାଡ଼ିବୁନୁ। ଆମେ ମଧ୍ୟ ତାଙ୍କ ଘରେ ପଶିବୁ, ଘେରାଉ କରିବୁ।